ଆପଣମାନେ ଯେ ରହିଛନ୍ତି ଆପଣମାନଙ୍କ ଭିତରେ ତ ସାମାଜିକ ଦୂରତା ବି ନାହିଁ, କ'ଣ କହିବେ? କୋଭିଡ୍ ଟେଷ୍ଟ କଲେ ବି ଆପଣଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରିବା କଥା କି ନାହିଁ? କାହିଁ ରଖୁନାହାନ୍ତି? ଏତେ ଲାଗିଲା କି କ'ଣ ପାଇଁ ଆପଣମାନେ ସବୁ ରହିଛନ୍ତି? ଆପଣଙ୍କ ଭିତରେ ସାମାଜିକ ଦୂରତା ନାହିଁ କ'ଣ? କରୋନା ଫ୍ରି ନେବେ 5 ଟଙ୍କିଆ ଆହାର ସହିତ ନା କ'ଣ କହୁଛନ୍ତି ଟିକେ କୁହନ୍ତୁ। ଜାଣିଛନ୍ତି ଏଇଟା ମେଡ଼ିକାଲ 6 ନମ୍ବର ମେଡ଼ିକାଲ ଭିତରେ ପୁଣି ଏତେ ସାମାଜିକ ଦୂରତା ନାହିଁ, ଏତେ ପାଖାପାଖି ରହିଛନ୍ତି, ଆପଣ 5 ଟଙ୍କିଆ ଆହାର ନେବେ ନା କରୋନା ଫ୍ରି ନେବେ? ନାଇଁ ଆଜ୍ଞା, 5 ଟଙ୍କିଆ ମିଲ୍ ଖାଇବା ପାଇଁ ଆଇଛୁ ଆଜ୍ଞା। ସବୁ ହୋଟେଲ ଦୋଳିଆ ସବୁ ବନ୍ଦ କରିକି 5 ଟଙ୍କିଆ ମିଲ୍ ଖାଇବା ପାଇଁ ଆଇଛ, କ'ଣ କରିବା ଆଜ୍ଞା? ନା ନା, 5 ଟଙ୍କିଆ ମିଲ୍ ଖାଇବା ପାଇଁ ଆସିଛ ଠିକ ଅଛି, କିନ୍ତୁ ଆପଣଙ୍କ ଭିତରେ ସାମାଜିକ ଦୂରତା ନାହିଁ, କରୋନା କ'ଣ ଫ୍ରି ନେବେ? ଆପଣ କାହାକୁ କରୋନା ହେଇଛି ଆପଣ ଜାଣିଛନ୍ତି? ନାଇଁ ଆଜ୍ଞା। ତାହେଲେ କାହାକୁ କରୋନା ହେଇଛି ମନକୁ ଦେଉନାହାନ୍ତି, ହେଲେ ଆମ ସାଥିରେ ଯିଏ ଆଇଥିବ ସେ ଲୋକ ମୋର ପିଲା କ'ଣ ଖାଇବେ? ହେଲେ ମୁଁ ଖାଇଥିବି ପିଲା କ'ଣ ଭୋକରେ ଶୋଷରେ ମରିବେ? ଜଣଙ୍କ ପାଇଁ 2-3 ଲୋକଙ୍କୁ ଟିକେଟ୍ ଦେଇ ଦେଉଛନ୍ତି, ହେଲେ ଆମେ କ'ଣ କରିବୁ? ତାଙ୍କ ମନ ଇଚ୍ଛା କରୁଛନ୍ତି ସବୁ ପିଲା, ସେ ଲୋକ କ'ଣ କରିବୁ ଆଜ୍ଞା? 2 ଟିକେଟ୍ ମାଗିଲେ ନାହିଁ କହୁଛି, ତାଙ୍କ ମନ ଇଚ୍ଛା ଲୋକ ଦେଖିକିରି ସବୁ 2-3 ଭଳିଆ ଦେଉଛନ୍ତି, ଆମେ ହଇରାଣ କରୁଛନ୍ତି। ଏ ଲୋକ ଆଜ୍ଞା ପଠାନ, ଯେ ଲୋକ ବି ଅଛନ୍ତି ମେଡ଼ିକାଲରେ ସମସ୍ତ ଲୋକ ସମସ୍ତେ ଦେଖୁଛନ୍ତି, ଆପଣ ଦେଖନ୍ତୁ। ମୋ ନାଁ ଦିଲୀପ କୁମାର ପଟ୍ଟନାୟକ। କ'ଣ କାମ କରନ୍ତି? ମୁଁ ଏଠି 6 ନମ୍ବର ଆହାର କେନ୍ଦ୍ରରେ ସିକ୍ୟୁରିଟି କର୍ମଚାରୀ ରୂପେ କାର୍ଯ୍ୟ କରୁଅଛି। ଯେତିକି ଲୋକ ଅଛନ୍ତି ମାନେ ବାଡ଼ିଆ ପିଟା ହେଇ ଧକାଧକି ପକେଇ ବିଲକୁଲ ସାମାଜିକ ଦୂରତା ନାହିଁ, ସେମାନେ ବାରମ୍ବାର କହିବା ସତ୍ତ୍ୱେ ଟିଭି ମାଇକ୍ରେ ପ୍ରଚାର ହେଲା ପରେ ଲୋକ ଯଦି ନିଜକୁ ନିଜେ ସଚେତନତା ନ ହେବେ, ତାହେଲେ ସାର୍ ଜଣେ ସିକ୍ୟୁରିଟି ଗାର୍ଡ଼ କ'ଣ କରିପାରିବ? ଲୋକଙ୍କୁ ବାରମ୍ବାର ବୁଝାଉଛୁ, ଲୋକମାନଙ୍କୁ ବୁଝିବା ସତ୍ତ୍ୱେ ଯଦି ନ ବୁଝିବେ, ଯାହାଫଳରେ କି ଲୋକମାନଙ୍କୁ ଭିତରେ ଆମେ ଖାଇବାକୁ ଦେଉଥିଲୁ, ଯେଉଁଟାକି ଏଇ ଅସୁବିଧା ହେବା ହେତୁ ଆମେ ସେଇଟା ବନ୍ଦ କରିକି ସରକାର ପାର୍ସଲ ସିଷ୍ଟମ କଲେ। ଆପଣମାନେ ଯେ ରହିଛନ୍ତି ଆପଣମାନଙ୍କ ଭିତରେ ତ ସାମାଜିକ ଦୂରତା ବି ନାହିଁ, କ'ଣ କହିବେ? କୋଭିଡ୍ ଟେଷ୍ଟ କଲେ ବି ଆପଣଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରିବା କଥା କି ନାହିଁ? କାହିଁ ରଖୁନାହାନ୍ତି? ପ୰ଦନ।